ଶାରୀରିକ ସମ୍ପର୍କ ରଖିଲା, ପିଲା ଜନ୍ମ ପରେ ମାରିଦେଲା। ପତ୍ନୀଙ୍କ ସେବା କରିବା ପାଇଁ ଘରକୁ ନେଲା, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା, ପିଲା ଜନ୍ମ ହେବା ପରେ ବାହା ହେବା ପାଇଁ ଜିଦ୍ ଧରିବାରୁ ଯୁବତୀଙ୍କୁ ମର୍ଡର କଲା। ହଁ ଆଜ୍ଞା, ପରେ ମୃତଦେହକୁ ଟ୍ରଲି ବ୍ୟାଗ୍ରେ ପୁରାଇ ଓଡ଼ିଶାର ଜଙ୍ଗଲରେ ଫିଙ୍ଗିଦେଲା। ଏପରି ଏକ ଲଭ୍ ସେକ୍ସ ଠକାର କାହାଣୀ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ। ଓଡ଼ିଶା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଏହି ମାମଲାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶାଖାପାଟଣାର କଞ୍ଚାରାପାଲେମ ଥାନା ଦୁର୍ଗାନଗର ସେଠି ସୁରେଶ ଜଣେ ଅଟୋ ଚାଳକ। ସେଥିରୁ ଯାହା ରୋଜଗାର କରନ୍ତି ସେଥିରେ ଚାଲୁଥିଲା ପୁରା ପରିବାର କହିଲେ ପତ୍ନୀ ଓ ଅନ୍ୟମାନେ ଅଛନ୍ତି। ବର୍ତ୍ତମାନ ତାଙ୍କ ପତ୍ନୀ ଗର୍ଭବତୀ ଅଛନ୍ତି। ପତ୍ନୀଙ୍କ ଦେଖାରଖା କରିବା ପାଇଁ କିଛି ଦିନ ତଳେ ଷ୍ଟେସନରେ ଭିକ ମାଗୁଥିବା ଜଣେ ଯୁବତୀଙ୍କୁ ଘରକୁ ଆଣିଥିଲେ ସୁରେଶ। ଯୁବତୀ ଜଣଙ୍କ ନିରାଶ୍ରୟା ଥିଲେ, ହେଲେ ସେ ପ୍ରତିଦିନ ସୁରେଶଙ୍କ ଘରେ କାମ କରୁଥିଲେ। କାମ ସାରିବା ପରେ ନିଜ ଭଡ଼ା ଘରକୁ ଫେରି ଯାଉଥିଲେ। ଏହାରି ଭିତରେ ଉଭୟଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀଙ୍କ ସହିତ ସୁରେଶ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି, ଯାହାଫଳରେ ଯୁବତୀ ଜଣକ ଗର୍ଭବତୀ ହୋଇଯାଇଥିଲେ। ମାର୍ଚ୍ଚ 24 ତାରିଖରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପିଲା ଜନ୍ମ ହେବା ପରେ ସୁରେଶଙ୍କ ଟେନସନ୍ ବଢ଼ିଯାଇଥିଲା। ବାରମ୍ବାର ବାହା ହେବା ପାଇଁ ଯୁବତୀ ଜଣକ ଚାପ ପକାଉଥିଲେ, ହେଲେ ବିବାହ କରିବାକୁ ମନା କରୁଥିଲେ ସୁରେଶ। ଏ ସମ୍ପର୍କରେ ସୁରେଶଙ୍କ ପରିବାର ଲୋକଙ୍କୁ କହିଦେବ ବୋଲି ଯୁବତୀ ଜଣକ ଧମକ ଦେଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହୋଇଥିଲା। ଫଳରେ ଆଉ ତାପରେ ସୁରେଶ ଯୁବତୀଙ୍କୁ ମାରି ଦେଇଥିଲା। ବ୍ୟୁରୋ ରିପୋର୍ଟ, ବିଶ୍ୱ ଷ୍ଟୋରୀ।